ଟାଟା ପାୱାର ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଉପଭୋକ୍ତାଙ୍କର ପୁରୁଣା ମିଟରକୁ କାଢ଼ି ଦିଆଯାଇ ତା ବଦଳରେ 7000 ଟଙ୍କିଆ ସ୍ମାର୍ଟ ମିଟର ସବୁ ଲଗାଯାଇଛି। ଉପଭୋକ୍ତାଙ୍କର ମିଟର ଚାଲୁ ଅବସ୍ଥାରେ ଥିଲେ ସୁଦ୍ଧା ତାହାକୁ ଖରାପ ଦର୍ଶାଇ ତା ସ୍ଥାନରେ ନୂଆ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ କରାଯାଇଛି। ଫଳରେ ଏହାକୁ ନେଇ ଉପଭୋକ୍ତାମାନଙ୍କ ମନରେ ଅସନ୍ତୋଷ ବ୍ୟାପିବାରେ ଲାଗିଛି। ବରଗଡ଼ଠାରୁ ଆରମ୍ଭ କରି ସାଲେପୁର ପର୍ଯ୍ୟନ୍ତ ସ୍ମାର୍ଟ ମିଟର ବିରୋଧ ଆନ୍ଦୋଳନ ତେଜୁଛି। ଏହି ଆନ୍ଦୋଳନ ସବୁକୁ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ମହାସଂଘ ପକ୍ଷରୁ ନୈତିକ ସମର୍ଥନ କରାଯାଇଛି ବୋଲି ଆବାହକ ରବି ବେହେରା ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସ୍ମାର୍ଟ ମିଟରକୁ ନେଇ ଯେତେ ଅଭିଯୋଗ ଆସିଲେ ସୁଦ୍ଧା ରାଜ୍ୟ ସରକାର ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ବରଂ ଲୋକଙ୍କ ସରକାର ଆଜି ଟାଟା ପାୱାରର ପ୍ରବକ୍ତା ସାଜି ସ୍ମାର୍ଟ ମିଟର ଲଗାଇବା ପାଇଁ ସାଧାରଣ ଲୋକଙ୍କୁ ବାଧ୍ୟ କରୁଛି। ଏହି ମିଟର ଲାଗିବା ପରେ 100 ଟଙ୍କା ଜାଗାରେ 500ରୁ 700 ଟଙ୍କା ବିଜୁଳି ଆସୁଛି ଏବଂ ଉପଭୋକ୍ତାମାନେ ବାଧ୍ୟ ହୋଇ ସ୍ମାର୍ଟ ମିଟରର ବୋଝ ନେଇ ମୁଣ୍ଡାଉଛନ୍ତି। ସ୍ମାର୍ଟ ମିଟର ଲଗାଇଲେ ଯେଭଳି ପ୍ରିପେଡ୍ ମୋବାଇଲ୍ ରିଚାର୍ଜ କରିବାକୁ ପଡୁଛି, ସେହିଭଳି ରିଚାର୍ଜ ନ କଲେ ଘର ଅନ୍ଧାର ରହିବ, ବିଜୁଳି ଆଲୁଅ ଜଳିବ ନାହିଁ। ଏବେ ଓଡ଼ିଶାରେ ଆଉ କିଛିଦିନ ପରେ ମାଟ୍ରିକ ପରୀକ୍ଷା ସମେତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପରୀକ୍ଷା ସବୁ ଆରମ୍ଭ ହୋଇଯିବ। ଏହି ସମୟରେ ଚାଲୁ ଅବସ୍ଥାରେ ଥିବା ମିଟର ବଦଳାଇ ସ୍ମାର୍ଟ ମିଟର ବସାଇବା ଆଳରେ ଉପଭୋକ୍ତାଙ୍କ ଉପରେ ଅତିରିକ୍ତ ବୋଝକୁ ଉପଭୋକ୍ତା ମହାସଂଘ ବିରୋଧ କରିଛି। ତୁରନ୍ତ ସ୍ମାର୍ଟ ମିଟର ଲଗାଇବା ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ମହାସଂଘର ଅଧ୍ୟକ୍ଷ ପଞ୍ଚାନନ କାନୁନ୍‌ଗୋ ଓ ଆବାହକ ରବି ବେହେରା ସରକାରଙ୍କ ପାଖରେ ଦାବି କରିଛନ୍ତି।